ପଥର ତୁଇ ଯା ଓ ତାହାକେ ଧନୀ କରିଦେବୁ, ଯେତେ ତେତେ ଧନ ଦେବୁ। ସେ ଲୋକଟା ସାଙ୍ଗେ ସାଙ୍ଗେ ବାଟେ ପଇସା ସୁନା ରୂପା ପାଇଲା ଆଉ ବଢ଼େ ବଢ଼େ ଧନୀ ହେଇଗଲା। 3 ପଥର ରଖିଛନ୍, ତାକର ତ 2ଟା ଇଚ୍ଛା ପୁରା କଲେ ନାରଦ। 3 ପଥରରେ କାଣା କରିବେ? ସେ କହିଲେ ରେ ପଥର ତୁଇ ମୋର୍ ଯେନ୍ ପହଲା 2ଟା ପଥର ହଜେଇ ଦେଇଛେ ମୁଇଁ, ସେ 2 ପଥର ମୋର୍ ନେଇକି ଫେରେଇ ଆନ୍। ତ ସେ 2ଟା ପଥର ତାକର ନେଇକି ଫେରି ଆଇଲା। ତାକର ପାଖେ ଫେର୍ 3ଟା ପଥର ହେଲା। ଫେର୍ ପହଲା ପଥରରେ କହିଲେ ତୁଇ ଯା ଇନା ଯେନ୍ ସୁନ୍ଦର ଫସଲ ହେଇଛେ ସବୁ ଫସଲକେ ନଷ୍ଟ କରିଦେ ଆଉ ମରୁଡ଼ି କରିଦେବୁ ଯା। 1 ନମ୍ବର ପଥର ଯାଇକରି ସେନ ସେ ଫସଲ ସବୁ ନଷ୍ଟ କରିଦେଲା ଆଉ ମରୁଡ଼ି କରିଦେଲା। କହିଲେ ଇନା ଯେନ୍ ପାଖେ ନଦୀ ଅଛେ, ଇ ନଦୀର ପାନ୍ ଏତେ ଜୋରରେ ବଢ଼େଇ ଦେ ଗାଁ ସାରା ସବୁ ଭାସିଯାଉ। 2 ନମ୍ବର ପଥର ଗଲା, ସେ ଗାଁକେ ପୁରା ଭସେଇ ଦେଲା। 3 ନମ୍ବର ପଥରକେ ଫେର୍ କହିଲେ 3 ନମ୍ବର ପଥର ତୁଇ କାଣା କର ମୋର୍ ସେ 2 ପଥରକେ ଫେରେଇ ଆନ୍। ତାକର ହାତେ ଫେର୍ 3ଟା ପଥର। ତ ଇ କାଣା କଲେ ପ୍ରକୃତିର ଯେନ୍ ନିୟମଟା ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେନ୍ ବନେଇଛନ୍, ସେ ନିୟମକେ ସେ ଭାଙ୍ଗବାକେ ଚେଷ୍ଟା କଲେ। ତ ଯେନ୍ ଜିନିଷ ନାଇଁ ହେବା କଥା ସବୁ ହେନ୍ତା ଜିନିଷ ମାନେ ହେଇ ବସଲା। ଦେବଲୋକରେ ଚିନ୍ତା ଖେଲିଗଲା, ଚଡ଼କ ପଡ଼ିଗଲା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ମିଟିଂ ଡାକଲେ, ସମସ୍ତେ ଆସିଲେ। ଇନ୍ଦ୍ର କହିଲେ ମୁଇଁ ତ ଆଉ ଇ ପାନ୍ ବର୍ଷାବାର ଇ ବିଭାଗ ନିଆ ହିଁ ନାଇଁ। ମୁଇଁ ଯେନ ବର୍ଷା ନାଇଁ କରାବାକେ ଚାହୁଁଛେ ସେନ ବର୍ଷା ହେଇଯାଉଛେ, ଯେନ ଆଜି ବର୍ଷା କରାତି ବୋଲଛେ ସେନ ବର୍ଷା ହିଁ ନାଇଁ ହେବାର୍, ସେନ ମରୁଡ଼ି ହେଇଯାଉଛେ। ଯମରାଜା କହିଲେ ମତେ ତ ମାନେ କହୁନ, ମୁଇଁ ଯାହାକେ ଆନୁଛେ ସେ ବାଟୁ ଅମର ହେଇକରି ଫିରି ଯାଉଛେ। ଆମର୍ କୁବେର କହିଲେ ମୁଇଁ ଯାହାକେ ଗରିବ କରିଛେଁ ସେ କେତେ ନି କେତେ ଧନୀ ହେଇଯାଉଛେ, ଯାହାକେ ଧନୀ କରିଛେଁ ସେ ଗରିବ ହେଇଯାଉଛେ। ଏଇଟା କେନ୍ ନିୟମଟା ଚାଲଲା? ତ ଶିବ ଭଗବାନ କହିଲେ ଏଇଟା ନାରଦକୁ ତ ଜନାଥିବା। ନାରଦ ବି ବହୁତ ଦିନ ହେଲାନି ଦିଶବାର ନାଇଁ ଆସବାର୍, ନାରଦକେ ଖବର ଦେମା। ସବେ ଚୁପଚାପ ଅଛନ୍, କାଁ ହେଲେ କି ସମସ୍ତଙ୍କର କାମ ଏଇଟା। ବିଷ୍ଣୁ ବି ଜାନିଛନ୍, ଇନ୍ଦ୍ର ବି ଜାନିଛନ୍, ବ୍ରହ୍ମା ବି ଜାନିଛନ୍। ତାପରେ ବିଷ୍ଣୁ କହିଲେ ହେ ମହାଦେବ, ଏଇଟା ଆମେ ସମୟ ମିଶିକରି ନାରଦକେ ହଇରାଣ କରିଥିଲୁ, ତ ନାରଦ ହିଁ ଏଇଟା ଆମକୁ ହଇରାଣ କରୁଥିବେ ବୋଲି ଲାଗୁଛି। ତାପରେ